ହେ ଓଡ଼ିଆ ଭାରତ ବର୍ଷର ଯେଉଁଠି ଅଛ, ହେ ଓଡ଼ିଆ ପୃଥିବୀର ଯେଉଁଠି ଅଛ, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, ଘରେ କହିଦେଇ ଯଦି ମରିଯିବି କଂଗ୍ରେସ ହାତ ପତକା ମୋ ଛାତି ଉପରେ ପକାଇଦେବ। ଏବଂ ଏଇ ଇଲେକ୍ସନରେ ସାରା ଓଡ଼ିଶା ଯିବି ପ୍ରଚାର କରିବା ପାଇଁ, ଯେଉଁଠି ହାଇକମାଣ୍ଡ କହିବେ ସେଠିକି ଯିବି ପ୍ରଚାର କରିବା ପାଇଁ। ଗୋଟିଏ କଣ୍ଡିସନ ମୁଁ ରଖିଛି, ହାତ ଯୋଡ଼ିକିରି କର୍ମକର୍ତ୍ତାମାନଙ୍କୁ କହିଛି, ହାଇକମାଣ୍ଡକୁ କହିଛି, ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ତା ବ୍ୟାନର ଧରିବିନି, ତା ପତାକା ଧରିବିନି, ତା ରାଲିକି ଯିବିନି, ତା ପବ୍ଲିକ ମିଟିଂ ଯିବିନି, କେଉଁଠିକି ଯିବିନି, ଯେଉଁ ଲୋକ ମୋତେ ଆସି ପଚାରିବ, ମୁଁ ଯେହେତୁ ପୁଅଟିଏ ଭଗବାନ ଜନ୍ମ ଦେଇଛି ମୋ ଜରିଆରେ, ସେ ଗୋଟେ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ, ଏ ଜଣେ ଉଚ୍ଚକୋଟୀର ଜର୍ମାନରେ ପାଠ ପଢ଼ି ପାଇଲଟ କରି କ୍ୟାପ୍ଟେନ୍, ପିଲାର ଦିନୁ ଉଟିରେ ପାଠ ପଢ଼ିଛି, ସୁନ୍ଦର ବ୍ୟବହାର, ବହୁତ ନଲେଜ ତାର, ମୋ ପକ୍ଷେ ବହୁତ ନଲେଜ, ନୂଆ 150 ଦେଶ ଜାହାଜ ନେଇ ଯାଇଛି, ତେଣୁ ସେ ତାକୁ ଲୋକେ ବିଚାର କରିବେ, ମୋ ପୁଅ ସେ, ମୁଁ ତା ବ୍ୟାନର, ତା ଦଳ ପତାକା, ଦଳ ରାଲି, ଦଳ ମିଟିଂ ଯିବିନି। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଏବଂ ଜୟଦେବ ବାଲିଅନ୍ତା ବାଲିପାଟଣାବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ ଏବଂ ବେଗୁନିଆ ବଲଗଡ଼ବାସୀ, ଯେଉଁ 7ଟା ନିର୍ବାଚନ ମଣ୍ଡଳ, ଗୋଟେ ଉତ୍ତର, ଗୋଟେ ମଧ୍ୟମ, ଗୋଟେ ଏକାମ୍ର, ଏ ହେଉଛି ମୋର ଚରା ଭୂଇଁ। 50-60 ବର୍ଷ ହେଲାଣି ଏ ଅଞ୍ଚଳର କାମ କରିଛି, ସମସ୍ତେ ଚିହ୍ନିଛନ୍ତି, ତେଣୁ ଚାରିଆଡ଼େ ଯେଉଁପରି ଭାବେ ଲୋକ ମନକୁ ସକାଳୁ ଆସୁଛନ୍ତି, ମୋର ଯିବା କେଉଁଠି ଆବଶ୍ୟକ ନାହିଁ, ବ୍ୟାନର ଧରିବା ନାହିଁ, କିଛି ନାହିଁ, ତେଣୁ ମୋର କିଛି ଦଳକୁ ଅପମାନିତ କରିବାର ନାହିଁ, ଦଳ କାମ ଭୁବନେଶ୍ୱର ଜଟଣୀ ଜୟଦେବ ଆମର ଖୋର୍ଦ୍ଧା ଏବଂ ବେଗୁନିଆ ବଲଗଡ଼ ଅଞ୍ଚଳକୁ ଯିବାର ନାହିଁ, କେଉଁଠି ନାହିଁ, ମୁଁ ଓଡ଼ିଶା ଯାକ ବୁଲିବି। କଂଗ୍ରେସ କେମିତି ଜିତିବ, ଶରତ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବ, ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, କାରଣ ସବ ନରେନ୍ଦ୍ର ମୋଦି ପାଇଁ ହତାଶ। 37 ପଲିଟିକାଲ ଲୋକ ଯିଏ ଚାନ୍ଦା ତାକୁ ନ ଦେଇଛନ୍ତି ଜେଲରେ, ଏଇନା GST ମାରିଦେଲା ଆମକୁ, ପେଟ୍ରୋଲ ଡିଜେଲ ରେଟ୍ ମାରିଦେଲା ଆମକୁ, ଗ୍ୟାସ ମାରିଦେଲା ଆମକୁ, ପନିପରିବା ଚାଉଳ ଡାଲି ମସଲା ତେଲ ପନିପରିବା ସବୁ ପ୍ରକାର ରେଟ୍ ଜୋରରେ, ବେକାର ଟଙ୍କା ବୁଲୁଛନ୍ତି, ନିଶା ଚାରିଆଡ଼େ, ବ୍ରାଉନ ସୁଗର, ମଦ, ଚରସ, ଗଞ୍ଜେଇ, ଅଫିମ, ଚାଷୀ ହତାଶ, ଧାନ ଗୋଟେ ବିକ୍ରି କରିପାରୁନାହାନ୍ତି, ମର୍ମାହତ ହୋଇ ରହିଛନ୍ତି। ତେଣୁକରି କଂଗ୍ରେସ ଆସିବ, ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଥରେ କହିଲି ପରା, ଏଠେଇ ମୋ ସାନ ପୁଅ ଠିଆ ହେଇଛି, ଏଠେଇ ଏ 7ଟା ନିର୍ବାଚନ ମଣ୍ଡଳୀରେ ମୁଁ ଯିବିନି କାହାର ପ୍ରଚାର କରିବା ପାଇଁ। ଏ ଶରତ ପଟ୍ଟନାୟକ, ଅଜୟ କୁମାର ଏବଂ ଖଗଡ଼େକୁ ଧନ୍ୟବାଦ, ବଢ଼ିଆ ନୂଆ ଟୋକା ସବୁ ଯୁବକ ଯୁବତୀ କ୍ୟାଚ୍ ହେଇଛନ୍ତି, ଚମତ୍କାର ଶିକ୍ଷିତ ଏକ୍ସପିରିଏନ୍ସ ଛାତ୍ରନେତା, ଓକିଲ, ଡାକ୍ତର, ଇଏ IAS IPS ରିଟାୟାର୍ଡ଼, ବଢ଼ିଆ ଲୋକ କ୍ୟାଚ୍ କରାହେଉଛି, ବଢ଼ିଆ ହେବ, ଯେଉଁ ଆଶା କରାଯାଉଥିଲା, ଚୋସ୍ ଫାଇଟ୍ ଦେବ କଂଗ୍ରେସ, କଂଗ୍ରେସ ହେବ ପ୍ରଥମ, ସେକେଣ୍ଡ ହେବ BJD, ଥାର୍ଡ଼ ହେବ BJP। ସମୟକୁ ଅପେକ୍ଷା କର, ଦେଖିବା।